ଭାରି ହାସ୍ୟାସ୍ପଦ କଥା, ଆମେମାନେ ସମସ୍ତେ ଶୁଣିଥିଲେ, ଇଲେକ୍ସନ୍ ପୂର୍ବରୁ ଏ କଥା ଘୋଷଣା କରିଥିଲେ। ଏବେ ବର୍ଷକୁ 5000 5000 କରିକି 2 କିସ୍ତିରେ କ'ଣ SOP ବାହାରିଛି। ନାରୀ ସଶକ୍ତିକରଣ କଥା ଆମେ କହୁଛେ, ଠିକ୍ ଅଛି, କିନ୍ତୁ ମୁଁ କହିବି ଏଇଠି ଆମେମାନେ ଖୁସି ନୁହଁ ଏଇଥିଲାଗି କି ପରିବାର ଦୁନିଆ ଘର ସମସ୍ତେ ଆମେ ଛାଡ଼ିଛୁ କେବଳ ଏଇ ନାରୀତ୍ୱ ପାଇଁ। ଯେତେବେଳେ କିଛି ନଥିଲା, ସମାଜ ଘୃଣା କରୁଥିଲା, ଏତେ ସବୁ କଥା ହେଲା ପରେ ବି ନାରୀତ୍ୱକୁ ଆମେ ଭୁଲି ଯାଇନୁ। ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ମାନ୍ୟତା ଦେଇଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି, ଟ୍ରାନ୍ସ ଓମେନ୍ ମାନଙ୍କୁ ଓମେନ୍ ହିସାବରେ, ଓମେନ୍ କାଟେଗୋରି ହିସାବରେ ବହୁ ଜାଗାରେ ଗ୍ରହଣ କରାଯାଇଛି। ଏଠି ମଧ୍ୟ ସାମାଜିକ ସୁରକ୍ଷା ବିଭାଗ ତରଫରୁ ସ୍ୱୀକୃତି ଯୋଜନାରେ SHG ଫର୍ମୁଲେସନ୍ ହେଉଛି, ଆଉ ବିଭିନ୍ନ କାମ ମଧ୍ୟ କରାହେଇଛି। ସୁଭଦ୍ରା ଯୋଜନାରେ ଟ୍ରାନ୍ସ ଓମେନ୍ ମାନଙ୍କୁ କିଭଳି ଭାବରେ ଭୁଲିଗଲେ ସେଇଟା ଗୋଟେ ଆମମାନଙ୍କ ପାଇଁ ଆଶ୍ଚର୍ଯ୍ୟର କଥା, ଏମାନଙ୍କୁ ମଧ୍ୟ ନେବାର ଥିଲା। ମୁଁ ସଦାବେଳେ କମ୍ୟୁନିଟିର ଡେଭଲପମେଣ୍ଟ କଥା ଚିନ୍ତା କରିଛି। ଆପଣମାନେ ମୋତେ ଯୋଜନା ବିଷୟରେ କହିଲେ, ଆଜ୍ ଫର୍ ସୁପ୍ରିମକୋର୍ଟ ଭର୍ଡିକ୍, ମୁଁ ମାତ୍ର 9 ଛୁଆ, ତେଣୁ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, କଥା କମ୍ କହିକି କାମ ଅଧିକା କଲେ ରାଜ୍ୟର ଡେଭଲପ୍ ହେବ। ପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱ ନିୟନ୍ତା, ଯାହାଙ୍କୁ ନେଇ ସମଗ୍ର ବିଶ୍ୱର ଲୋକମାନେ ଗୋଟେ ଅଲଗା ଭକ୍ତିର ସହ ଦେଖନ୍ତି, ଆଉ ଓଡ଼ିଶାର ଗୋଟେ ପରିଚୟ, ସେଠି କୌଣସି ମାନେ ଯିଏ ନରଦେହରେ ଜନ୍ମ ହୋଇଛନ୍ତି ସିଏ କିଏ ବି ହୁଅନ୍ତୁ ନିଜକୁ ତୁଳନା କରିବା କଥା, ଏଇଟା ନିଶ୍ଚିତ ରୂପରେ ମୁଁ ତ କହିବି ଏଇଟା ବିଲକୁଲ ଭଲ ନୁହେଁ। ପ୍ରତ୍ୟେକ ଜଗନ୍ନାଥଙ୍କ ପ୍ରେମୀଙ୍କ ମନ ଭିତରେ ତ ନିଶ୍ଚିତ ରୂପରେ ଆଘାତ ଦେଇଛି, ମୋ ମନରେ ମଧ୍ୟ ଆଘାତ ଦେଇଛି।